କୋଭିଡ ନିୟମ ମାନୁ ନାହାନ୍ତି ସରକାରୀ ଭାବେ ସାରା ବିଶ୍ୱ ମହାମାରୀ କରୋନା ପ୍ରଭାବରେ ଗ୍ରାହିତ ହେଉଛି। ରାଜ୍ୟ ଓ କେନ୍ଦ୍ର ସରକାର କୋଭିଡକୁ ପ୍ରତିହତ କରିବା ପାଇଁ ଲକଡାଉନ ସଟଡାଉନ ଘୋଷଣା କରିଛନ୍ତି। ଲୋକଙ୍କୁ ସାମାଜିକ ଦୂରତା ସହ କୋଭିଡ ନିୟମ ମାନିବାକୁ ସରକାର ବାରମ୍ବାର ପରାମର୍ଶ ଦେଉଛନ୍ତି। ଅମାନିଆଙ୍କଠାରୁ ଫାଇନ୍ ଆଦାୟ ହୋଇଛି, ଗରିବ ଦୁଃଖୀଙ୍କଠାରୁ ଜୋର ଜବରଦସ୍ତି ଫାଇନ୍ ଆଦାୟ ହୋଇଛି। ହେଲେ ସରକାରୀ ପକ୍ଷମାନେ ଖୋଲାଖୋଲା ଭାବେ କୋଭିଡ ନିୟମକୁ ଉଲ୍ଲଙ୍ଘନ କରୁଥିବା ଦେଖିବାକୁ ମିଳିଛି। କୋଭିଡ ନିୟମ ଅନୁସାରେ ଚାରିଚକିଆ ଯାନରେ ଚାରିଜଣରୁ ଅଧିକ ବସିବା ମନା, ହେଲେ ସରକାରୀ ଗାଡ଼ିରେ ଆଠ ଜଣ କର୍ମଚାରୀ ବସି ଯାଉଥିବା ଦେଖିବାକୁ ମିଳିଛି। ଏଭଳି ଏକ ସଙ୍ଗୀନ ଅଭିଯୋଗ ଆସିଛି ସୁବର୍ଣ୍ଣପୁର ଜିଲ୍ଲାରେ। ଜିଲ୍ଲାର ଅବକାରୀ ବିଭାଗ ଖୋଲାଖୋଲି ଭାବେ କୋଭିଡ ନିୟମକୁ ଉଲ୍ଲଙ୍ଘନ କରୁଥିବା ଦେଖିବାକୁ ମିଳିଛି। ସରକାରୀ ଗାଡ଼ିରେ ଆଠ ଜଣ କର୍ମଚାରୀ ବସି ଯାଉଥିବା ଦେଖିବାକୁ ମିଳିଛି। ତେବେ ଲକଡାଉନ ସମୟରେ ସରକାରୀ ବାବୁମାନେ କୋଭିଡ ନିୟମକୁ ଉଲ୍ଲଙ୍ଘନ କରୁଥିଲେ ହେଁ ପୁଲିସ ପ୍ରଶାସନ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ହୋଇଛି। ଓଡ଼ିଶା ନ୍ୟୁଜ୍ 24 ବ୍ୟୁରୋ ସୁବର୍ଣ୍ଣପୁର।